ପୁରୀ ଜିଲ୍ଲା ନିମପଡ଼ା ବ୍ଲକର ତୁଳସୀପୁର ନିକଟସ୍ଥ ସଭା ମଣ୍ଡପଠାରେ ପ୍ରତିବର୍ଷ ପରି ଚଳିତ ଚତୁର୍ଦ୍ଦଶୀ ତିଥିରେ ଚାରି ଠାକୁର ସୁସଜିତ ବିମାନରେ ଆସି ସଭାମଣ୍ଡପଠାରେ ପହଞ୍ଚିଥାନ୍ତି ସେଠାରେ ଚାରି ଠାକୁରଙ୍କ ହରିହର ଭେଟ ମେଳଣ ହୋଇଥାଏ ହରି ଭାବେ ମାଧବର ମାଧବାନନ୍ଦ ଛନିଜଙ୍ଗର ରାଧାକାନ୍ତ ଠାକୁର ଯୋଗ ଦେଇଥିବା ବେଳେ ହରି ଭାବେ ପ୍ରଭୁ ଅମରେଶ୍ୱର ଓ ବନ୍ଦେଶ୍ୱର ଶମ୍ଭୁ ଭାବେ ଯୋଗ ଦେଇଥିଲେ ହରିହର ଭେଟ ସରିବା ପରେ ଚାରି ଠାକୁର ବଡ଼ ସଭା ମଣ୍ଡପ ଉପରେ ଏକାଠି ବସିବା ପରେ ସେଠାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସେହିପରି ବଦର ଗ୍ରାମରେ ହରିହର ଭେଟ ମେଳା ହୋଇଥିଲା ବିଶିମିତ୍ରର ହର ସହିତ ଠାକୁର ପାଟଣାର ରାଧା ବିନୋଦ ରାଧା ମାଧବଶ୍ୟାମ ରାୟ ଗୋପୀନାଥ କୁଞ୍ଜବିହାରୀ ପ୍ରଭୃତି ଏଗାରରୁ ଅଧିକ ଦୋଳ ବିମାନ ଆସି ବିଭିନ୍ନ ସ୍ଥାନରେ ଭୋଗ ଖାଇସାରିବା ପରେ ରାୟ ଚୂଡ଼ାମଣି ପରିବାରଙ୍କ ମେଳଣ ପଡ଼ିଆରେ ସଭାକାର୍ଯ୍ୟ ହୁଏ ପରେ ଅଗ୍ନି ଉତ୍ସବ ହୋଇ ଠାକୁରମାନେ ନିଜ ନିଜର ମନ୍ଦିରକୁ ଯାଇ ପ୍ରସାଦ ଓ ନିମ୍ବପିତା ଭୋଗ ଲାଗି ହୋଇଥାଏ ରାତ୍ରରେ ଝୁଲଣ ମଣ୍ଡପଠାରେ ଝୁଲଣ ପର୍ବ ହୁଏ ଓ ନୂଆ ପାଞ୍ଜି ପାଠ କରାଯାଇଥାଏ ରାୟ ଚୂଡ଼ାମଣିଙ୍କ ପରିବାରର ମୁଖ୍ୟ ଏହାକୁ ପରିଚାଳନା କରିଥାନ୍ତି ଏହାକୁ ଦେଖିବାକୁ ବହୁ ଜଣ ସମାଗମ ହୋଇଥାନ୍ତି ପୁରୀ ଜିଲ୍ଲା ପ୍ରତିନିଧି ବସାନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର